ହ୍ୟାଲୋ ଭିଉଅର, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ଟଙ୍କା ନଭେମ୍ବର 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ ବହୁତ ମା ମାନେ ଅଛନ୍ତି, ଯେଉଁମାନଙ୍କର ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଲା ନାହିଁ। କାହିଁକି ଆସିଲା ନାହିଁ ସେମାନଙ୍କ ପାଖକୁ, ଆଜି ଏହି ଭିଡ଼ିଓରେ ମୁଁ କହିବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ କେବେ ସୁଦ୍ଧା ଟଙ୍କା ମିଳିଯିବ ଏବଂ ଏହି ସବୁ ଭୁଲ ଗୁଡ଼ିକ ଯଦି ଆପଣ ନ ସୁଧାରନ୍ତି, ତାହେଲେ ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇ ନ ପାରନ୍ତି। ତେଣୁ କେଉଁ କେଉଁ ଭୁଲ ରହିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବଂ ଯଦି ଆପଣ ଟଙ୍କା ପାଇନାହାନ୍ତି, ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ ଯେ ମୁଁ ଟଙ୍କା ପାଇନାହିଁ। ତେଣୁ ଆପଣମାନଙ୍କୁ ମୁଁ ଆଗାମୀ ଭିଡ଼ିଓରେ ଜଣାଇଦେବି ଯେ ଆପଣଙ୍କୁ କେବେ ଆଉ କ'ଣ କ'ଣ କରିବାକୁ ପଡ଼ିବ ଟଙ୍କା ଆସିବା ପାଇଁ। ମୁଁ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆପଣ ଭିଡ଼ିଓକୁ ଗୋଟିଏ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ନଭେମ୍ବର 24 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ତୃତୀୟ ଫେଜରେ ବଣ୍ଟନ କଲେ। କିନ୍ତୁ ଏବେ ବି ବହୁତ ମା ମାନଙ୍କର, 20 ଲକ୍ଷ ମହିଳା ମାନଙ୍କର ମଧ୍ୟରୁ ବହୁତ ମା ମାନଙ୍କର ଖାତାକୁ ଟଙ୍କା ଆସିନାହିଁ। ସେମାନେ ଭାବୁଛନ୍ତି କ'ଣ ପାଇଁ ଟଙ୍କାଟି ଆସିଲା ନାହିଁ। ଏବଂ ଯଦି ଏହି ପର୍ଯ୍ୟାୟରେ ସେମାନଙ୍କ ପାଖକୁ ଟଙ୍କାଟି ଆସିଲା ନାହିଁ, ତେବେ ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ କେବେ ସୁଦ୍ଧା ମିଳିବ? ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟଙ୍କା ଦିଆଗଲା, ସେତେବେଳେ 25,11,000 ଜଣଙ୍କୁ ଟଙ୍କା ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦିଆଗଲା। କିନ୍ତୁ ଏଥିରେ ବହୁତ ମହିଳା ବାଦ ପଡ଼ିଛନ୍ତି। କେଉଁମାନେ ତ ରିଜେକ୍ଟ ଲିଷ୍ଟରେ ଥିଲେ, ଆଉ କେଉଁମାନେ ରିଜେକ୍ଟ ଲିଷ୍ଟରେ ଥାଇ ବି ସେମାନେ ତାଙ୍କର ସୁଧାରିଲେ ନାହିଁ। ଯେକୌଣସି ଭୁଲ ଭୁଟକା ରହିଗଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ, ଡିବିଟି ମୋଡ ଆକ୍ଟିଭ ହେବା କଥା କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ, ଆଧାର ଲିଙ୍କ, ଏସବୁ ଭୁଲ ଯୋଗୁଁ ସେମାନଙ୍କ ପାଖକୁ ଟଙ୍କା ଆସିଲା ନାହିଁ। ଏଥର କିନ୍ତୁ ରିଜେକ୍ଟ ଲିଷ୍ଟରେ ଥିବା ବହୁତ ସୁଭଦ୍ରା ମା ମାନେ, ଯେଉଁମାନେ ଅଙ୍ଗନବାଡି କର୍ମୀ ଅଟନ୍ତି, ସେମାନେ ବହୁତ ଖୁସି, କାରଣ ସେମାନଙ୍କ ପାଖକୁ ଟଙ୍କା ଆସିଯାଇଛି। ଯେଉଁ ଅଙ୍ଗନବାଡି କର୍ମୀ ଟଙ୍କା ପାଇନାହାନ୍ତି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ ଯେ ମୁଁ ଟଙ୍କା ପାଇନାହିଁ। କିନ୍ତୁ ବହୁତ ଅଙ୍ଗନବାଡି କର୍ମୀମାନେ ଟଙ୍କା ପାଇସାରିଛନ୍ତି। ଦେଖନ୍ତୁ, ଏଥର କେଉଁମାନଙ୍କ ପାଖକୁ ଟଙ୍କା ଆସିନାହିଁ ନା, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ ସରିନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ ଏପର୍ଯ୍ୟନ୍ତ ସରିନାହିଁ, ଆପଣଙ୍କର ବ୍ଲକ ସ୍ତରୀୟ ହଉ କିମ୍ବା ଆପଣଙ୍କର ପଞ୍ଚାୟତ ସ୍ତରୀୟ ହଉ, ସେମାନେ ଫିଲ୍ଡ ଭେରିଫିକେସନ କରିନାହାନ୍ତି, ଆପଣଙ୍କ ବିଷୟରେ ଯାଞ୍ଚ କରିନାହାନ୍ତି ଯେ ଆପଣ ପାଇବା ଯୋଗ୍ୟ କି ଅଯୋଗ୍ୟ, ସେଇମାନେ ଟଙ୍କା ଏଥର ପାଇନାହାନ୍ତି। ଆଉ କେଉଁମାନେ ପାଇନାହାନ୍ତି ନା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସଟି, ଯୋଉଟା ଇ କେୱାଇସି ଷ୍ଟାଟସଟି ଆପଣଙ୍କର ପେଣ୍ଡିଂ ରହିଛି ଏବଂ ଆପ୍ରୁଭାଲ ଷ୍ଟାଟସଟି ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି, ସେମାନଙ୍କ କ୍ଷେତ୍ରରେ ବି ବହୁତ ମହିଳାମାନଙ୍କର ଟଙ୍କା ଆସିନାହିଁ। ସେମାନେ ଏଇ ଭୁଲ ଗୁଡ଼ିକ ସୁଧାରିବେ କିପରି? ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣ ସିଧାସଳଖ ଯେଉଁଦିନ ଟଙ୍କା ଦିଆଯିବ, ତାର 2-3 ଦିନ ପୂର୍ବରୁ ଆପଣ ହେଲ୍ପଲାଇନ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଆପଣ କଲେ ନାହିଁ। ହେଲ୍ପଲାଇନ ନମ୍ବରକୁ କଣ୍ଟାକ୍ଟ କରିଥିଲେ ଆପଣ ଯୋଗ୍ୟ ବୋଲି ବିବେଚିତ ହୋଇଥାନ୍ତେ ଏବଂ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଥାନ୍ତା। ଆଉ କେଉଁ ମା ମାନଙ୍କର କିଛି ଭୁଲ ରହିଛି? ଯେଉଁମାନଙ୍କର କ'ଣ ନା ଆଧାର କାର୍ଡ ଠିକ ନାହିଁ, ଆଉ କେଉଁମାନଙ୍କର ରେସନ କାର୍ଡରେ ନାଁ ନାହିଁ, ସେମାନଙ୍କର ସେମାନେ କ'ଣ କରୁଛନ୍ତି ନା, ରେସନ କାର୍ଡକୁ ବେସ୍ କରି ଟଙ୍କା ଦେଉଛନ୍ତି। ତେଣୁ ଆପଣ ପ୍ରଥମେ ରେସନ କାର୍ଡ ଠିକ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡରେ କିଛି ଭୁଲ ଯଦି ଅଛି, ମିସମ୍ୟାଚ କରୁଛି, ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ ମିସମ୍ୟାଚ କରୁଛି, କିଛି ମ୍ୟାଚ କରୁନାହିଁ, ତାହେଲେ ଆପଣ ଏବେ ବି ଟାଇମ ଅଛି, ଆପଣ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପୂର୍ବରୁ ଆପଣ ଠିକ କରିନିଅନ୍ତୁ। ନହେଲେ ଆପଣ ପସ୍ତେଇବେ, ଆପଣ ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ଡିବିଟି ମୋଡ ଆକ୍ଟିଭ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର କେୱାଇସି କରିନାହାନ୍ତି, ଏବେ ବି ଟାଇମ ଅଛି, ଆପଣ ଏସବୁ ଠିକ କରିନିଅନ୍ତୁ ଯଥାଶୀଘ୍ର। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ଡିସେମ୍ବର ପୂର୍ବରୁ ହିଁ ମିଳିଯିବ। ଦେଖନ୍ତୁ, ଡିସେମ୍ବର ମାସ ଆଉ 2-3 ଦିନ ବାକି ରହିଲା। ତେଣୁ ଡିସେମ୍ବର ମାସରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ଏଥିରେ ଆପଣଙ୍କୁ 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଟଙ୍କା ଦିଆଯିବ। ତା ପୂର୍ବରୁ ଯାହା ଯାହା ଆପଣଙ୍କର ଭୁଲ ଅଛି, ଆପଣ ଏପର୍ଯ୍ୟନ୍ତ ଏନପିସିଆଇ ରିଜେକ୍ଟ ଲିଷ୍ଟ ଚେକିଂ କରିନାହାନ୍ତି, ଚେକିଂ କରିନିଅନ୍ତୁ। ଆପଣଙ୍କର ଯଦି ନାଁଟି ଅଛି, ଆପଣ ସିଧା ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଡିବିଟି ମୋଡ ଆକ୍ଟିଭ କରନ୍ତୁ ଏବଂ ଆପଣଙ୍କର ଯଦି କେୱାଇସି ଅପଡେଟ୍ ନାହିଁ, କେୱାଇସି କରିନିଅନ୍ତୁ। ଯଥାଶୀଘ୍ର ଏ କାମ କରିଦେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ନହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ସରୁ ସରୁ ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତି ଆରମ୍ଭ ହେଇଯିବ। ମାର୍ଚ୍ଚ 8 ତାରିଖ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦେବା ଆରମ୍ଭ ହେଇଯିବ। ତେଣୁ ତାହା ପୂର୍ବରୁ ଆପଣ ପ୍ରଥମ କିସ୍ତି ଆଗ ଶୀଘ୍ର ପାଇଯାଆନ୍ତୁ। ଆପଣଙ୍କର ଯେଉଁ ଭୁଲ ଗୁଡ଼ିକ ଅଛି, ଆପଣ ସୁଧାରି ନିଅନ୍ତୁ, ନହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଏହି ଭିଡ଼ିଓରେ ଆପଣମାନଙ୍କୁ ଯାହା ଯାହା ମୁଁ କହିଲି, ତାହା ତାହା ଶୀଘ୍ର କରିନିଅନ୍ତୁ। ତାହେଲେ ଆପଣ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରିବେ ନାହିଁ। ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଅପଡେଟଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।